ଆପଲ୍ ଭେଲାରେ ବାବୁସାନ ରହୁଥିଲେ, ତାଙ୍କ ପାଇଁ ସେଇଠି ବୁକ୍ କରାଯାଇଥିଲା। ସେଇ ଟାଇମ୍ରେ କୌଣସି ଖବର ମୋ ପାଖକୁ ଆସିନଥିଲା ଯେ କ'ଣ ଗୋଟେ ହେଉଛି ବୋଲି, ମୋତେ ଏବେ ଶୁଣିବାକୁ ମିଳୁଛି। ସେତେବେଳେ ଏତେ ସିରିୟସ୍ ବି ନେଇନଥିବେ ଆପଣ, ଯେମିତିକି କିଛି କଥା ମଧ୍ୟ ଆସୁଛି ଯେତେବେଳେ ଦମନ ମୁଭି ସୁଟିଂ ଚାଲିଥିଲା ସେତେବେଳେ ପ୍ରକୃତି ମିଶ୍ର ମଧ୍ୟ ସେଇ 20 ଦିନ ଯାକ ବାବୁସାନଙ୍କ ସହିତ ଥିଲେ। ଆପଣ କେବେ ଅନୁଭବ କରିଛନ୍ତି ଯେଉଁ ଗୋଟେ ହୋଟେଲ ନାଁ ମଧ୍ୟ ଆସୁଛି ଆପଲ୍ ଭେଲା, ସେଠି ବାବୁସାନ ରହୁଥିଲେ କି? ଆପଲ୍ ଭେଲାରେ ବାବୁସାନ ରହୁଥିଲେ, ତାଙ୍କ ପାଇଁ ସେଇଠି ବୁକ୍ କରାଯାଇଥିଲା। କିନ୍ତୁ ଯେଉଁ କଥା ଆପଣ ଶୁଣିଛନ୍ତି ଯେ ଶୁଣିବାକୁ ପାଉଛନ୍ତି, ମୁଁ ବି ସେମିତି ଶୁଣିବାକୁ ପାଉଛି, କାରଣ ଆମେ ରହୁଥିଲୁ ଅଲଗା ଜାଗାରେ। ସୁଟିଂ ଟାଇମ୍ରେ କ'ଣ ହୁଏ କି ଆମକୁ ରାତି 12 ବେଳେ ଶୋଇକି ପୁଣି ସକାଳ 6 ବେଳେ ଉଠିବାକୁ ପଡ଼େ, ତ ଆମେ ସେଇ ଯେଉଁ ଭିତରେ ଏସବୁ ଜିନିଷ କେଉଁଠି କ'ଣ ହେଲା କ'ଣ ନାହିଁ ଟିକିଏ ଡିଷ୍ଟାନ୍ସ ବି ମେଣ୍ଟେନ୍ ରୁହେ ସମସ୍ତଙ୍କ ସାଙ୍ଗରେ, ତ ସେଇ ଟାଇମ୍ରେ କୌଣସି ଖବର ମୋ ପାଖକୁ ଆସିନଥିଲା ଯେ କ'ଣ ଗୋଟେ ହେଉଛି ବୋଲି, ମୋତେ ଏବେ ଶୁଣିବାକୁ ମିଳୁଛି। ସେତେବେଳେ ଏତେ ସିରିୟସ୍ ବି ନେଇନଥିବେ ଆପଣ? ନା, ମାନେ ଯଦି ବି ଶୁଣିଥିବି ମୋର ମନେ ପଡ଼ୁନି, ତାହେଲେ ଏତେ ସିରିୟସ୍ ବି ନେଇନି, କାରଣ ଜଣେ ଆର୍ଟିଷ୍ଟ ରହିଲା ମାନେ କିଏ ବି ଦେଖା କରିବାକୁ ଆସିପାରେ। ଯେମିତି ତାଙ୍କ ରବି ମାମୁଁ ଆସିଥିଲେ ମୋ ସାଙ୍ଗରେ ମିଶିଥିଲେ ସେ ଟାଇମ୍ରେ, ତ ସେଥିପାଇଁ ମୁଁ ପ୍ରକୃତି ମିଶ୍ର ସାଙ୍ଗରେ ସେଠି ମିଶିନି କି ସେମିତି କିଛି ହେଇନି। କିନ୍ତୁ ଆପଣ ଶୁଣିଛନ୍ତି? ଶୁଣିବାକୁ ବୋଧେ ଶୁଣିଥିବି କି ମନେ ପଡ଼ୁନି ଅବିକା ଟାଇମ୍ରେ, କିନ୍ତୁ ଏବେ ରିକଲ୍ କଲାବେଳକୁ ଲାଗୁଛି ହଁ ଶୁଣିଥିବି ବୋଧେ, କିନ୍ତୁ ମୁଁ ଇଗ୍ନୋର କରିଦିଏ, କାରଣ ଜଣେ ଆର୍ଟିଷ୍ଟ ଅଛି ମାନେ କିଏ ନା କିଏ ବି ଦେଖା କରିବାକୁ ଆସନ୍ତି, ଆଉ ମୁଁ କିନ୍ତୁ କେବେ ଦେଖିନି କେବେ ଜାଣିନି। ଯେଉଁ ମୁଖ୍ୟ ମୋଟୋ ଥିଲା ଚେନ୍ନାଇରେ ଯାଇକି ଓଡ଼ିଆ ଫିଲ୍ମକୁ ପ୍ରମୋସନ୍ କରିବା, ଯେଉଁଭଳିଆ ଓଡ଼ିଆ ଫିଲ୍ମର ସ୍ଥିତି ବର୍ତ୍ତମାନ ତାକୁ ପ୍ରମୋସନ୍ କରିବା, କିନ୍ତୁ ସେଇ ମୋଟୋଟା ଆପଣଙ୍କର କ'ଣ ରହିଲା? ନାଇଁ, ଆମର ପ୍ଲାନ୍ ବହୁତ ଥିଲା ଆଉ ଆଗକୁ ବି ବହୁତ ଅଛି ଯେ ଆମେ କେମିତି, କାରଣ ଚେନ୍ନାଇରେ ଆମର ଫିଲ୍ମ ରିଲିଜ୍ କରିବାର ଅଛି, ତ ଆମେ ତାଙ୍କୁ ରିକ୍ୱେଷ୍ଟ କରିଥିଲୁ ଯେ ଆମକୁ ଟିକେ ସ୍ପେସ୍ ଦିଅନ୍ତୁ, ଆମେ ଯାଇକି ସେଠି ପ୍ରମୋସନ୍ କରିବୁ। ତ ଯାହା ପ୍ଲାନ୍ ଥିଲା ଯଦି ସେଇଟା ହେଇଥାନ୍ତା ତାହେଲେ ବହୁତ ଭଲ ହେଇଥାନ୍ତା। କ'ଣ କରିବା, ଯେହେତୁ ଏମିତି ସିଚୁଏସନ୍ ହେଲା ସେଥିପାଇଁ ଆମେ ଚାହିଁଲୁ ଯେ ନାଇଁ ଠିକ୍ ଅଛି, କମ୍ ସେ କମ୍ ଲୋକଙ୍କୁ ଆମେ ଆମେ ପହଞ୍ଚି ପାରିଲୁ, ବଡ଼ କଥା। ଷ୍ଟେଜ୍କୁ ଆମେ ଏମିତି ବି ହେଇପାରିଥାନ୍ତୁ ଯେ ସିଏ ଯଦି ନଗଲେ ଆମେ କେହି ଯାଇନଥାନ୍ତୁ, କିନ୍ତୁ ସେଟା ନ କରିକି ଆମେ ତାଙ୍କର ଦମନ ପାଇଁ ହିଁ ଆମେ ତାଙ୍କୁ ରିକ୍ୱେଷ୍ଟ କରୁଥିଲୁ, ତ ସେମାନେ ଭଲ ପ୍ରଶଂସା କଲେ। ବାକି ରହିଲା ବାବୁସାନ ରହିଥିଲେ ଆହୁରି ଭଲ ହେଇଥାନ୍ତା। ଯଦି କହିବା କି ଯେଉଁ କଥା ଏବେ ବିବାଦ ଆସୁଛି, ବିବାଦ ଭିତରେ ଆପଣମାନଙ୍କୁ ବି କିଛି ଖଟକା ଲାଗିଥିବ, ଯେମିତି ହେଲେ ବି ଝଟକା ଲାଗିଥିବ ଏଇ ଯେଉଁ ବାବୁସାନଙ୍କର ଏଇସବୁ ଲାଗିବ, ଯେହେତୁ ଆମେ ପ୍ରଫେସନାଲି କାମ କରୁଛୁ, ଏତେ ଦିନ ହେଲା ମିଶିଛୁ, ତ ସେମିତି ବି ଯେକୌଣସି ଲୋକ ବିଷୟରେ ଶୁଣିଲେ ବି ଟିକେ ଖରାପ ଲାଗେ, ମାନେ ଯଦି ଆପଣଙ୍କ ସାଙ୍ଗେ ଦିନେ ଦେଖା ହେଇଛି ଯଦି ସଡନ୍ଲି କିଛି ଶୁଣିବି ତାହେଲେ ମନକୁ ତ କିଛି ଦିନ ଆଘାତ ହେବ, ତ ଲାଗିଛି। ଓକେ, ବାବୁସାନ ଆପଣ ଯେତେବେଳେ କାଲି ଯେତେବେଳେ ଯାଇ କ୍ଷମା କରିବେ, ଯେତେବେଳେ ପୂର୍ବରୁ 3 ଦିନ ପୂର୍ବରୁ ପ୍ରୋଗ୍ରାମ୍ ଥିଲା ଯେତେବେଳେ ଆପଣ ଯାଇଥିଲେ ସେତେବେଳେ ବାବୁସାନ ଆପଣଙ୍କ ସହିତ ଯାଇନଥିଲେ, ସେତେବେଳେ ଆପଣ ଯେତେବେଳେ ଯିବା ପୂର୍ବରୁ ବାବୁସାନ ତାଙ୍କ ରୁମ୍ରେ ଥିଲେ ନା ଚେକ୍ଆଉଟ୍ କରିଦେଇଥିଲେ? ଆମେ ଯିବା ପୂର୍ବରୁ ରୁମ୍ରେ ଥିଲେ, ସେଠି କଥାବାର୍ତ୍ତା ହେଇକି ପ୍ରଡ୍ୟୁସର୍ ଯେଉଁ ଡିସିସନ୍ଟା ନେଲେ, ତ ସେତେବେଳେ ସେ ପ୍ରେଜେଣ୍ଟ ଥିଲେ, କିନ୍ତୁ ଆମେ ଆସିଲା ପରେ ସେ ନଥିଲେ। ଆସିଲା ପରେ ଚେକ୍ଆଉଟ୍ କରିଦେଇଥିଲେ। ମାନେ ଆପଣ ତାପରେ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିଛନ୍ତି କି ବାବୁସାନ କୁଆଡ଼େ ଗଲେ? କଣ୍ଟାକ୍ଟ କରିବାକୁ ଚେଷ୍ଟା କରିଛନ୍ତି ସେମାନେ, କିନ୍ତୁ ପାଇନାହାନ୍ତି। ଆଉ ଯେହେତୁ କଣ୍ଟାକ୍ଟ ପର୍ସନ୍ ରହିଲା ଆମର PR ଡିପାର୍ଟମେଣ୍ଟରୁ ଜଣକୁ ରଖାଯାଇଥିଲା, ଯେଉଁଠିକି ପ୍ରଡ଼କ୍ସନ୍ ହାଉସ୍ ଜଣକୁ ରଖିଥିଲା, ଯେ ଯାହା ବି ସୁବିଧା ଅସୁବିଧା କ'ଣ ମ୍ୟାନେଜମେଣ୍ଟ ହେବ ସେଥିପାଇଁ ଜଣେ ଲୋକ ସେଠି ରଖାଯାଇଥିଲା, ତ ତା ସାଙ୍ଗରେ କଣ୍ଟାକ୍ଟ ହେଇଥିବ, କିଛି ଖବର ମିଳିନଥିଲା।